ଥରେ ଜଣେ ଯୁବକ ବହୁତ ଟେନସନରେ ରହୁଥିଲେ। ସେ ବହୁତ ପାଠ ପଢ଼ୁଥିଲେ, କିନ୍ତୁ ତା ଲାଇଫରେ କିଛି ସଫଳତା ପାଇନଥିଲେ। ସେ ମନେ ମନେ ଚିନ୍ତା କରୁଥିଲେ, ଏତେ ପାଠ ପଢ଼ିକି ମୂଲ୍ୟ ବା କ'ଣ ଯଦି କିଛି ମୁଁ ସକ୍ସେସ୍ ହେଇପାରିଲି ନାହିଁ। ସବୁ ତାଙ୍କ ସାଙ୍ଗସାଥି, ଗାଁ ଲୋକମାନେ ତାକୁ ଥଟ୍ଟା ମଜା କରୁଥିଲେ, ପାଠ ପଢ଼ିଲୁ ଏତେ, କିନ୍ତୁ କିଛି ସଫଳତା ପାଇପାରିଲୁ ନାହିଁ। ଯୁବକ ଜଣକ ବିରକ୍ତ ହୋଇଗଲେ। ସେ ଜଣେ ସାଧୁକୁ ଆଶ୍ରମ ଗଲେ ଏବଂ ସାଧୁକୁ ତାଙ୍କ ଘଟଣା ବିଷୟରେ ଜଣାଇଲେ। ସାଧୁକୁ ପଚାରି ବୁଝିଲେ। ସାଧୁ କହିଲେ, ଆଜ୍ଞା, ମୁଁ ଏତେ ପାଠ ପଢ଼ିଲି, କିନ୍ତୁ ସକ୍ସେସ୍ ହେଇପାରିଲି ନାହିଁ। ବହୁତ ଅଶାନ୍ତି ରହୁଛି, ମନରେ ଟେନସନ୍ ରହୁଛି। ସାଧୁ ଜଣକ ତାଙ୍କ ଆଶ୍ରମରେ ସେ ତାଙ୍କ କୁକୁରକୁ ନେଇକି ସେ ବାହାରେ ବୁଲୁଥିଲେ। ବାଳକର ଘଟଣା ଯେମିତି ସାଧୁ ଜଣକ ଶୁଣିଲେ, ସାଧୁ ଜାଣିପାରିଲେ। ସାଧୁ ସେ ଯୁବକକୁ କହିଲେ ଯେ ତମେ ମୋ କୁକୁରକୁ ନିଅ, ବାହାରେ ଟିକେ ବୁଲେଇକି ଆଣ, ତାପରେ ତମ ପ୍ରଶ୍ନର ମୁଁ ଉତ୍ତର ଦେବି। ଯୁବକ ଜଣକ କିଛି ବୁଝିପାରିଲେ ନାହିଁ, କିନ୍ତୁ ଯେହେତୁ ସାଧୁ କଥାକୁ ଗୋଟେ ମନା କ'ଣ ପାଇଁ କରିବେ, ସେ ତାକୁ କୁକୁରକୁ ବାହାରକୁ ବୁଲେଇବାକୁ ନେଲେ। ବାହାରକୁ ବୁଲେଇ ନେଇକରି କିଛି ସମୟ ପରେ ଆଶ୍ରମକୁ ଫେରିଲେ। ଆଶ୍ରମକୁ ଯେମିତି ଫେରିଲେ, ସାଧୁ ଅଛନ୍ତି ଆଶ୍ରମରେ। ସାଧୁ ଦେଖିଲେ ଯୁବକ ଜଣକ ପୁରା ଆରାମରେ ଅଛି, ଧୀର ସ୍ଥିରରେ ଅଛି, କିନ୍ତୁ କୁକୁର ଧଇଁ ସଇଁ ହେଇଯାଇଛି, ଥକି ଯାଇଛି। ସାଧୁ ଏହାର କାରଣ ପଚାରିଲେ, ତମେ ଆରାମରେ ଅଛ, କିନ୍ତୁ କୁକୁର ଏତେ ଥକି ଯାଇଛି କ'ଣ ପାଇଁ? ଯୁବକ ଜଣକ ସାଧୁକୁ କହିଲେ, ଆଜ୍ଞା, ମୁଁ ଧୀରେ ଧୀରେ ରାସ୍ତାରେ ଚାଲୁଥିଲି, ଧୀରେ ଧୀରେ ରାସ୍ତାରେ ଚାଲିକି ଏନ୍ଜୟ କରୁଥିଲି, କିନ୍ତୁ କୁକୁର ବହୁତ ଅଶାନ୍ତ ଥିଲା। ସେ ରାସ୍ତାରେ ଯେତେ ଛୋଟ ବଡ଼ କୁକୁର ଯାହାକୁ ଦେଖୁଥିଲା ଗୋଡ଼ଉଥିଲା, ସେଥିପାଇଁ ସେ ଥକି ଯାଇଛି। ସାଧୁ ଜଣକ ଯୁବକୁ ବୁଝେଇଲେ, ଏହାର ଉତ୍ତର ହେଲା, ତମେ ତମର ଲକ୍ଷ୍ୟ ଯାହା ଅଛି ତା ପଛରେ ତମେ ଯାଅ, କିନ୍ତୁ ସବୁ ଲୋକକୁ ତମ ଆଗରୁ ଯେଉଁମାନେ ପରିଶ୍ରମ କରି ସଫଳତା ପାଇଛନ୍ତି ତାଙ୍କ ପଛରେ ତମେ ଯଦି ଗୋଡ଼େଇବ, କେବେ ହେଲେ ସଫଳତା ହୋଇପାରିବ ନାହିଁ। ତମ ଲକ୍ଷ୍ୟକୁ ଫଲୋ କର, ଅନ୍ୟ କାହାକୁ ଫଲୋ କର ନାହିଁ। ଅନ୍ୟ କାହାର ସକ୍ସେସ୍ ଉପରେ ଈର୍ଷା କର ନାହିଁ। ତୁ ଅନ୍ୟକୁ ଫଲୋ ନ କରି ନିଜ ଲକ୍ଷ୍ୟକୁ ଫଲୋ କର। ନିଜର ଭୁଲ ସୁଧାରିଲା ଯୁବକ ଜଣକ ଏବଂ ସବୁବେଳେ ଅନ୍ୟ ଲୋକମାନଙ୍କୁ ଦେଖିକି ଯେଉଁ ଈର୍ଷା ହେଉଥିଲା, ଏବେ ବାଳକ ବୁଝିପାରିଲା ଏବଂ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ପରିଶ୍ରମ କଲା। ଶେଷରେ କିନ୍ତୁ ବାଳକ ଜଣକ ସକ୍ସେସ୍ ହେଇଗଲା ଏବଂ ସାଧୁଙ୍କର ଆଦର୍ଶ ନୀତି ମନ ଭିତରେ ରଖିଲା, ନିଜ ଲକ୍ଷ୍ୟକୁ ଫଲୋ କଲା।